ପ୍ରକୃତରେ ଧନ୍ୟବାଦ ଦେବା କଥା। ଯୋଉ ଆଶା ବିଶ୍ୱାସ ନେଇ ଭାରତୀୟ ଜନତା ପାର୍ଟିକୁ 4.5 କୋଟି ଜନତା ଓଡ଼ିଶା ପ୍ରଦେଶର ଦେଇଛନ୍ତି ମତଦାନ ଏବଂ ଆମର ନେତା ସମ୍ମାନନୀୟ ସିଏମ୍ଙ୍କର ନିର୍ଦ୍ଦେଶ କ୍ରମେ କାଲି ଯୋଉ କ୍ୟାବିନେଟ୍ ବୈଠକ, ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଚାରିଟି ଆମେ ମୁଦ୍ଦା ରଖିଥିଲୁ, ସେ ମୁଦ୍ଦାକୁ କାଲି ଅନୁମୋଦନ ହେଇଛି। ସେଥିରେ ସାରା ପୃଥିବୀର ଭାବାବେଗ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଚାରିଦ୍ୱାର ଖୋଲିବା କଥା ଏବଂ କର୍ପସ୍ ଫଣ୍ଡ ଗୋଟେ ସୃଷ୍ଟି କରିବା ଯେ ଆଗାମୀ ଦିନରେ କୌଣସି ସମସ୍ୟା ନ ରହୁ, ଅସୁବିଧା ନ ରହୁ, ସେ ବିଷୟକୁ ଆଖି ଆଗରେ ରଖିକିରା ଆମ ନିଷ୍ପତ୍ତି ନେଲେ। ସେ ବିଷୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନଙ୍କୁ ଅବଗତ କରିଛନ୍ତି। ତୃତୀୟ ବିଷୟ ହେଲା ଯେ ଚାଷୀମାନଙ୍କର ଏମ୍ଏସ୍ପି, ଆମେ 31 ଟଙ୍କାରେ ଧାନ କିଣିବୁ। ଆମ ସରକାର ହୁଅ, ଯୋଉଠି ବି ଆମ ସରକାର ହେଇଛି, ଆମେ 31 ଟଙ୍କାରେ ଧାନ କିଣିଛୁ। ଏଠି ବି ଆମେ 31 ଟଙ୍କାରେ ଧାନ କିଣିବୁ। ଏ ଆମର ଗୋଟେ ବହୁତ ବଡ଼ ସେ ଦୃଷ୍ଟିରୁ ପଞ୍ଚମ କଥା ହେଲା ଯେ ମା ମାନଙ୍କ ପାଇଁ ଆମେ 50,000 ଟଙ୍କାର ବ୍ୟବସ୍ଥା କରିବୁ। ସେ ବ୍ୟବସ୍ଥା ବି ଆମର କ୍ୟାବିନେଟ୍ ନିଷ୍ପତ୍ତିରେ ପାରିତ ହେଇଛି। ସବୁଠାରୁ ବଡ଼ କଥା ହେଲା, 24 ବର୍ଷର ଆପଣମାନେ ନମୁନା ଦେଖିଛନ୍ତି, ସରକାର ଦେଖିଛନ୍ତି। ଯୋଉ ସରକାର 24 ବର୍ଷରେ ଏପରି ନିଷ୍ପତ୍ତି ନେଇପାରିନଥିଲେ, ସେ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠିତ ହୋଇଥିବା ସରକାର ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରୀ ଆପଣମାନେ 100 ଦିନର କାର୍ଯ୍ୟ ଖସଡ଼ା ଭିତରେ ଦେଖିବାକୁ ପାଇବେ। ତ ଏ ସୌଭାଗ୍ୟ ଓଡ଼ିଶାବାସୀଙ୍କର ଥିଲା। ଭାରତୀୟ ଗଭର୍ଣ୍ଣମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବୁ। ସାର୍, 24 ବର୍ଷର ସରକାର ଥିଲା, ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ଜାଣିଥିବେ, ସିଏମ୍ଓ ଠାରୁ ଆରମ୍ଭ କରି ଥାର୍ଡ ଫ୍ଲୋର ସବୁ ବିଭାଗରେ ଅଫିସର ମାନେ ବି ବହୁତ ବର୍ଷ ଗୋଟେ ଗୋଟେ ବିଭାଗରେ ହିଁ କାମ କରୁଥିଲେ। ନୂଆ ମୁଖ୍ୟମନ୍ତ୍ରୀ ଆଇଲେ, ନୂଆ ମନ୍ତ୍ରୀ ଆଇଲେ, ତ ଆମୂଳଚୂଳ ପରିବର୍ତ୍ତନ ହେବ କି ଅଫିସର ମାନଙ୍କ ଭିତରେ? ଦେଖନ୍ତୁ, ସରକାର ଯଦି ଠିକ୍ ଚାଲେ, ଅଫିସର ମାନେ ବି ଠିକ୍ ଚାଲିବେ। ଆମର ଲବାଙ୍ଗ ଆମ ପାଖରେ ଅଛି, ଲବାଙ୍ଗ ଆମେ ଧରିବୁ। ଲବାଙ୍ଗ ଧରିଲେ, ହଁ, ତାପରେ ଘୋଡ଼ା ଠିକ୍ ହିସାବରେ ଯିବ। ସେହି ପ୍ରକାର ଯୋଉ ପ୍ରଶାସନିକ ସହଯୋଗ ରହିବ ନାହିଁ, ଯୋଉ ଆପଣମାନଙ୍କ ମନରେ ସନ୍ଦେହ ଅଛି, ସେ ସନ୍ଦେହ ଆପଣ ଦୂର କରିଦିଅନ୍ତୁ। ସରକାର ଆମର ଗୋଟେ ନିଷ୍ପତ୍ତି ନେଉଛି, ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେଇଛି ଆଉ ସେ ନିଷ୍ପତ୍ତିକୁ ଆମେ ପାଳନ ହିଁ କରିବୁ ହିଁ କରିବୁ। ସେଇ ଦୃଷ୍ଟିରୁ ସେଠିରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ଏ ପ୍ରକାର ବିଷୟ କାଲି କ୍ୟାବିନେଟ୍ରେ ବି ଆଲୋଚନା ହେଇଛି। ତାକୁ ଚିଫ୍ ସେକ୍ରେଟାରୀ, ଆମର ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ, ସମସ୍ତଙ୍କର ବି ସେଇଟା ଅନୁମୋଦନ ବି ହେଇଛି। ସେ ଗୋଟେ ଗୋଟେ ବିଭାଗରେ ଅଫିସର ମାନେ ଅଛନ୍ତି, ଯୋଉଟାକି ଅଫିସରମାନଙ୍କ ମନମାନି ଅଫିସର ମାନଙ୍କର ମନମାନି କୋଉଠି ରହିବ? ଯଦି କ୍ୟାବିନେଟ୍ ଠିକ୍ ଚାଲିଲା, ମନ୍ତ୍ରୀମାନେ ଠିକ୍ ରହିଲେ, ଲୋକଙ୍କର ଆସ୍ଥା ଯଦି ଠିକ୍ ରହିଲା, ତାହେଲେ ସବୁ ଠିକ୍ ଚାଲିବ। ଏ ବିଶ୍ୱାସ ରଖନ୍ତୁ। ଏ ବିଶ୍ୱାସକୁ ଆଧାର କରିକିନା ଓଡ଼ିଶାର ଜନସାଧାରଣ ମତଦାନ ଦେଇଛନ୍ତି। ସେ ଦୃଷ୍ଟିରୁ ଆମେ ଆଗାମୀ ଦିନକୁ ଅପେକ୍ଷା କରିବା। ସିଏସ୍ କିଛି ଆସୁରାନ୍ସ ଦେଲେ କାଲି ମାନେ ଅଫିସରଙ୍କୁ ନେଇକି ସେମାନେ ସଠିକ୍ ଭାବେ ତୁଲେଇବେ, ସ୍ମୁଥଲି ଚଲେଇବେ? ନିଶ୍ଚିତ ଭାବରେ, ମାନେ ଆବସଲ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଆମର ହେଇଛି। ଭାରତୀୟ ଜନତା ପାର୍ଟିର ଜନତା ନିର୍ବାଚିତ କରି ପଠେଇଛନ୍ତି। ସେହି ଦୃଷ୍ଟିରୁ ତାଙ୍କୁ କାମ କରିବା, ସେହି ହିସାବରେ ଆମେ କାମ କରିବୁ ଓଡ଼ିଶାର। କାଲି ଆପଣମାନେ ଶପଥ ନେଲେ, କେଉଁ ବିଭାଗ କଣ ମିଳିବ, ସେମିତି କିଛି ଆଶା ଅଛି ଆପଣଙ୍କୁ, କୋଉ ବିଭାଗ? ଅପେକ୍ଷା କର, ସମୟକୁ ଅପେକ୍ଷା କର, ନିଶ୍ଚିତ ଭାବରେ ଜାଣିପାରିବ। ମିଳିବ ଚର୍ଚ୍ଚା ହେଉଛି। କୃଷି କଣ ମିଳିପାରେ, ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବୁ।